ଆଜି ବି ଭାରତରେ ରହିଛି ପଲିଆଣ୍ଡ୍ରି ବା ଯୋଡ଼ିଦାର ପ୍ରଥା। ଗୋଟିଏ ପରିବାରରେ 5-6 ଜଣ ପୁରୁଷ ଗୋଟିଏ ମହିଳାଙ୍କୁ ବିବାହ କରନ୍ତି। ଅନ୍ୟ ପରିବାର ଭଳି ସେମାନେ ମଧ୍ୟ ଏହି ପରମ୍ପରାରେ ଖୁସି ଥିବା କୁହନ୍ତି। ପିଢ଼ି ପରେ ପିଢ଼ି ଏହି ପରମ୍ପରା ଚାଲିଆସୁଛି। ତାମିଲନାଡ଼ୁ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ତିବତ, କେନିଆ ଅଞ୍ଚଳରେ ରହିଛି ଏହି ପରମ୍ପରା। ସେଠାକାର ବର୍ତ୍ତମାନର ପିଢ଼ି ମଧ୍ୟ ଏହାକୁ ସମର୍ଥନ କରୁଛନ୍ତି। ପଲିଆଣ୍ଡ୍ରି ବା ଯୋଡ଼ିଦାର ପ୍ରଥା, ଯାହାକୁ ଭାରତରେ ଦ୍ରୌପଦୀ ପ୍ରଥା ମଧ୍ୟ କୁହାଯାଏ, କାରଣ ପୁରାଣ ଯୁଗରେ ପଞ୍ଚୁପାଣ୍ଡବଙ୍କ ସମୟରୁ ହିଁ ରହିଆସିଛି ଏପରି ପ୍ରଥା। ପଞ୍ଚୁପାଣ୍ଡବ କେବଳ ଦ୍ରୌପଦୀଙ୍କୁ ହିଁ ବିବାହ କରିଥିଲେ। ଏହି ପ୍ରଥା ଏବେ ମଧ୍ୟ ଭାରତ ତଥା ଭାରତ ବାହାରେ କେତେକ ଦେଶରେ ମଧ୍ୟ ରହିଆସିଛି। କିଛି ସମ୍ପ୍ରଦାୟର ଜନଜାତି ଏହି ପରମ୍ପରାକୁ ମାନୁଛନ୍ତି। ତେବେ ପ୍ରଶ୍ନ ଉଠେ, ସତରେ କ'ଣ ସେମାନେ ଏହି ପରମ୍ପରାରେ ଖୁସି ଅଛନ୍ତି? ଏହି ପରମ୍ପରା ପଛର କ'ଣ ରହିଛି କାରଣ? ଏବେକାର ପିଢ଼ି ଏପରି ପରମ୍ପରାକୁ ପ୍ରଶ୍ରୟ ଦେଉଛନ୍ତି କି? ତେବେ ଆସନ୍ତୁ ଜାଣିବା ଏହି ଯୋଡ଼ିଦାର ପ୍ରଥା ଉପରେ ଆମର ସ୍ପେଶାଲ ରିପୋର୍ଟ। ହିମାଚଳ ପ୍ରଦେଶର ସିର୍ମୋର୍ ଜିଲ୍ଲାର ସିଲାଇ ତହସିଲରେ ରହିଛି ଏକ ଗାଁ, ଯେଉଁ ଗାଁରେ ରହିଛନ୍ତି ହାଟି ଆଦିବାସୀ ଜନଜାତି। ଏହି ଗାଁରେ ରହିଛି ଯୋଡ଼ିଦାର ପ୍ରଥା ବା ଦ୍ରୌପଦୀ ପ୍ରଥା। ଗାଁରେ ଗୋଟିଏ ମହିଳା 2-ରୁ ଅଧିକ ପୁରୁଷଙ୍କୁ ବିବାହ କରିଛନ୍ତି। ଗୋଟିଏ ପରିବାରରେ ଥିବା ଏକାଧିକ ଭାଇ ଗୋଟିଏ ମହିଳାକୁ ହିଁ ବିବାହ କରନ୍ତି। ଏହି ପରମ୍ପରାକୁ ନେଇ ତାଙ୍କ ମଧ୍ୟରେ କୌଣସି ଅସନ୍ତୋଷ ଦେଖିବାକୁ ମିଳେନି। କିଛି ମହିଳାଙ୍କ ମତରେ ସେମାନେ ଏପରି ବିବାହରେ ଖୁବ୍ ସୁଖୀ ଏବଂ ଖୁସି ଅଛନ୍ତି। ଜଣେ ପରିବାର କଥା ବୁଝିଲେ ଆଉ ଜଣେ ବାହାର କ୍ଷେତ କଥା ବୁଝନ୍ତି। ସେମାନଙ୍କ ମତ ଅନୁଯାୟୀ ଯୋଡ଼ିଦାରୀ ବିବାହ ଦ୍ୱାରା ପରିବାରର ବଂଶବୃଦ୍ଧି କମିଥାଏ, ତା ସହ ଜମିଜମା ପାଇଁ ଭାଇମାନଙ୍କ ଭିତରେ ଝଗଡ଼ା ହୋଇନଥାଏ। ଗୋଟିଏ ପରିବାରରେ ସେମାନେ ଖୁସିରେ ଚଳିଥାନ୍ତି ଏବଂ ଏହି ପାହାଡ଼ିଆ ଅଞ୍ଚଳରେ ପୁରୁଷମାନଙ୍କର ଜଲ୍ଦି ମୃତ୍ୟୁ ହୋଇଯାଇଥାଏ, ସେଥିପାଇଁ ମହିଳାମାନଙ୍କୁ ବିଧବା ନ କରିବା ପାଇଁ ଏପରି ବିବାହ କରାଯାଇଥାଏ। ଉତ୍ତରାଖଣ୍ଡର ଜୋନସାରୀ ଜନଜାତିରେ ମଧ୍ୟ ଏପରି ପ୍ରଥା ରହିଛି। ସେଠାରେ ପରିବାରରେ ଏକାଧିକ ଭାଇଙ୍କ ମଧ୍ୟରୁ ଜଣେ ଭାଇ ଯଦି ଉକ୍ତ ମହିଳାଙ୍କ ସହ ଏକ କୋଠରୀରେ ନିର୍ଦ୍ଦିଷ୍ଟ ସମୟ ବିତାଉଥାଏ, ତେବେ ସେ ବାହାରେ ଏକ ଟୋପି ରଖିଦେଇଥାଏ, ଯାହାଦ୍ୱାରା ଅନ୍ୟ ଭାଇମାନେ ଏହାକୁ ସମ୍ମାନ ଜଣାଇ ସେହି ରୁମ୍କୁ ପ୍ରବେଶ କରିନଥାନ୍ତି। ସେହିପରି ତାମିଲନାଡ଼ୁର ଟୋଡା ସମ୍ପ୍ରଦାୟ, ତ୍ରାଭନକୋରର ନାୟାର, ନେପାଳର ଲାମା, ଡେରାଡୁନର ଖାସି, ତିବତ ଆଦି ଜନଜାତିରେ ଏହି ବିବାହ ପ୍ରଥା ରହିଛି। ସେଠାକାର ବର୍ତ୍ତମାନର ଯୁବପିଢ଼ି ମଧ୍ୟ ଏପରି ପରମ୍ପରାକୁ ପ୍ରଶ୍ରୟ ଦେଉଛନ୍ତି। ଯଦିଓ ଏବେ କିଛି ପରିମାଣରେ ଏହି ବିବାହ କମିଛି, କିନ୍ତୁ ସମ୍ପୂର୍ଣ୍ଣ ପରିମାଣରେ ଲୋପ ପାଇଛି କହିଲେ ଭୁଲ ହେବ। ଏହି ପରମ୍ପରା ତାଙ୍କ ପୂର୍ବ ପିଢ଼ିରୁ ରହିଆସିଛି ଏବଂ ସେମାନେ ମଧ୍ୟ ଏହାକୁ ମାନିବା ଉଚିତ ବୋଲି ସେମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ରିପୋର୍ଟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।